ମୁଁ ଫାଷ୍ଟରୁ ହିଁ କହିଛି ଆଜ୍ଞା ଯେ ମୋ ଶଶୁ ମୋର ମୋ ସ୍ୱାମୀଙ୍କ ଭିତରେ ଆଜି ଯେଉଁ ବି ପ୍ରତିବନ୍ଧିତା ଆସିଛି, ଆଜି ଯାହା ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସେଥିପାଇଁ ପୁରା 100ରୁ ପୁରା 101% ପୁରା ସିଓର୍ ଡେଟ୍ କି ଯେ ଏଇଥିପାଇଁ କେବଳ ଶଶୁର ହିଁ ଦାୟୀ। ଯଦି ସେ ଦାୟୀ ନାହାନ୍ତି ତାହେଲେ କାହିଁକି କହୁନାହାନ୍ତି କାରଣଟା? ଆଜି ପର୍ଯ୍ୟନ୍ତ ବି ଘର ଭଡ଼ା ଖୋଜି ଖୋଜି ପଳେଇଲା, ସେ ଟାଇମ୍ ତ ପଳେଇଲା, ଏବେ ଘର ଭଡ଼ା ଖୋଜିଦେଲେ କ'ଣ ମୁଁ ଯାଇ ରହିଯିବି କି? ଆଜି ପର୍ଯ୍ୟନ୍ତ ଖୋଜି ସେଇଟା ହେଇପାରିଲାନି। ଆଉ ତାପରେ ଆଜି ଯେହେତୁ ତାଙ୍କୁ ଏ ବିଷୟ ପଚାରିଥିଲା, ସେ ଠିକ୍ସେ ଖବର ବି ଦେଇପାରିଥାନି, କାହିଁକି ଦେଲେନି? ମୋତେ ସିନା ଦେଲେ ମୁଁ କ'ଣ କରିଦେବି, କିନ୍ତୁ ଆଡ଼ିସନାଲ୍ ଏସ୍ପି ସାର୍ ତ କିଛି କରିବେନି ନା, ତାଙ୍କୁ ତ ସାର୍ଙ୍କୁ ତ କବାଟ ବି ଖୋଲିଲେନି।